ଆରେ ମୁଁ ତମର କ'ଣ ଦୋଷ କରିଥିଲି? କ'ଣ ପାଇଁ ମୋ ଜୀବନ ସହିତ ଏମିତି ଖେଳିଲ ତମେ? କ'ଣ ପାଇଁ, କ'ଣ ପାଇଁ ମୋତେ ଏତେ ଦୁଃଖ କଷ୍ଟ ଦେଉଛ? କ'ଣ ପାଇଁ? ତମର ଯଦି ଟଙ୍କା ପଇସା, ଧନ ସମ୍ପତ୍ତି, ଘର ଦ୍ୱାର ଦରକାର, ମୋତେ ମାଗିଥାନ୍ତ, ମୁଁ ତମକୁ ଦେଇ ଦେଇଥାନ୍ତି। କ'ଣ ପାଇଁ ମୋ ଜୀବନକୁ ଆସି ଏମିତି ମୋ ଜୀବନକୁ ବର୍ବାଦ କଲ? କୁହ ମୋତେ, କ'ଣ ପାଇଁ ଶ୍ରଦ୍ଧା, କ'ଣ ପାଇଁ? ନାଇଁ ଅଭି, ତମେ ମୋତେ ଭୁଲ ବୁଝନି। ମୁଁ ଜମା ସେମିତି ତମ ସହିତ କିଛି ବି ଖେଳିନି। ମୁଁ ତମକୁ ବହୁତ ଭଲ ପାଏ ଅଭି। କାହିଁ ତମେ ବୁଝୁଛ? କେମିତି ମୁଁ ତମକୁ ବୁଝେଇବି? ମୋ ଛଳନା କେମିତି ତମ ଆଗେ ପ୍ରକାଶ କରିବି, ମୁଁ ନିଜେ ଜାଣିପାରୁନି। କ'ଣ କରିବି? ହେ ଭଗବାନ, ମୋତେ ବୁଦ୍ଧି ଦିଅ ପ୍ରଭୁ। ଶ୍ରଦ୍ଧା, ତମେ ମୋର ମରଣ ଚାହୁଁଛ ନା? ମୁଁ ମରିଗଲେ ତମେ ଶାନ୍ତିରେ ରହିବ ନା? ଏଇଆ ହେଉଛି ତମ ଆଶା ନା? ଠିକ୍ ଅଛି, ମୁଁ ଆଜି ହିଁ ମରିଯିବି ତମରି ଆଗରେ। ନାଇଁ ଅଭି, ତମେ ମୋତେ ଭୁଲ ବୁଝନି। ମୁଁ ତମକୁ ବହୁତ ଭଲ ପାଏ ଅଭି। ତମେ ମୋତେ ଭୁଲ ଜମା ବି ବୁଝନି। ମୁଁ କ'ଣ ପାଇଁ ଏସବୁ କରୁଛି, କ'ଣ ପାଇଁ ଇଏ ହେଇଛି, ତମକୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ସାତ ତଳ ନଈ ଆଉ ସାତ ତଳ ଗଙ୍ଗା ଭିତରେ ରହିଥିବା ମୋତି ମାଣିକକୁ ତମ ଆଗରେ କେମିତି ପ୍ରକାଶ କରିବି, ମୁଁ ନିଜେ ବି ବୁଝିପାରୁନି ଅଭି। ମୋତେ ପ୍ଲିଜ୍, ମୋତେ ଦୟାକରି ଭୁଲ ବୁଝନି ଅଭି। ଅଭି, ତମକୁ ମୁଁ ଗୋଟେ ସଜେସନ୍ ଦେବି ଅଭି। ଆକ୍ଚୁଆଲି ଇଏ ଗୋଟେ କାଳି ନାଗୁଣୀଠୁ ବି କମ୍ ନୁହଁ। ଆ ଚୋଟ ତମେ ଦେଖିନ ଅଭି, ଦେଖିନ। ତମେ ଦେଖିଲ ଇଏ କେଉଁ ଭଳିଆ ରୂପରେ ତମ ଘରେ ରହି ତମକୁ ଓଲା କରୁଥିଲା, କେବଳ ତମ ଧନ ସମ୍ପତ୍ତି ପାଇଁ, ତମ ଘର ଦ୍ୱାରା ସବୁ ଲୁଟି ନେବା ପାଇଁ ଇଏ ତମକୁ ଆଜି ପର୍ଯ୍ୟନ୍ତ ଓଲା କରିକି ଆସିଛି ଅଭି। ଯଦି ସେ ତମକୁ ପ୍ରକୃତରେ ଭଲ ପାଉଥିଲା ଆଉ ପ୍ରକୃତରେ ଇଏ ରଖୁଥିଲା, ତାହେଲେ ସେ ତମ ଆଗରେ ଲୁଚେଇଲା କ'ଣ ପାଇଁ ତା ରୂପ? ତମେ ଏଇଥିରୁ ବୁଝିପାରୁଥିବ ଅଭି, ସେ ତମକୁ ଜମା ବି ଭଲ ପାଏନି। କେବଳ ତମ ଧନ ସମ୍ପତ୍ତିରେ ତାର ଲୋଭ। ନାଇଁ ଅଭି, ନାଇଁ, ମାଇଁଙ୍କ କଥା ଜମା ବି ଶୁଣନି। ମୁଁ ତମ ଆଗରେ କେମିତି ମୋ ରୂପ ପ୍ରକାଶ କରିବି, ମୁଁ ନିଜେ ବି ଜାଣିପାରୁନି। ମୁଁ ତମ ଧନ ସମ୍ପତ୍ତି, ଘର ଦ୍ୱାର, ବାଡ଼ି ଏସବୁ କିଛି ବି ଦେଖିକି ଆସିନି। ମୁଁ ତମକୁ ପ୍ରକୃତରେ ମୋ ମନରୁ ଭଲ ପାଏ, ସେଥିପାଇଁ ମୁଁ ତମ ପାଖେ ଅଛି। କେମିତି ମୋ ନିଜ ରୂପକୁ ମୁଁ ତମ ଆଗରେ ପ୍ରକାଶ କରିବି, ମୁଁ ଏବେ ବି ବୁଝିପାରୁନି। ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ବୁଦ୍ଧି ଦିଅ ପ୍ରଭୁ, ବୁଦ୍ଧି ଦିଅ। କାହିଁ ଏମିତି କଲ ତମେ ଶ୍ରଦ୍ଧା? କ'ଣ ପାଇଁ? ମୁଁ ତମର କ'ଣ ଦୋଷ କହିଥିଲି? କ'ଣ ଭୁଲ ଥିଲା ମୋର ତମ ପାଖେ, ତମେ ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ଯଦି ତମେ ସତରେ ସତ୍ୟ ଥିଲ, ତାହେଲେ ମୋତେ କ'ଣ ପାଇଁ ଏତେ ବଡ଼ ମିଛରୁ ଦୂରେଇକି ରଖିଲ? କୁହ ଶ୍ରଦ୍ଧା, କୁହ। ତମକୁ ଉତ୍ତର ଦେବାକୁ ପଡ଼ିବ। କ'ଣ ପାଇଁ ଆଜି ମୁଁ କାନ୍ଦୁଛି? କେବଳ ତମରି ପାଇଁ। କୁହ ଶ୍ରଦ୍ଧା, କୁହ।